ରବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ଦଳର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି 7, 8, 9 3 ଦିନ ଧରି ଓଡ଼ିଶାର ବିଭିନ୍ନ ବ୍ଲକକୁ ଘେରାଉ କରାହେଉଛି। ଏହି ଅବସରରେ ଆଜି 8 ତାରିଖ ଦିନ ମହାକାଳପଡ଼ା ବ୍ଲକ ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାହେଇଥିଲା। ଆଜି ବହୁ ସଂଖ୍ୟାରେ ଲୋକମାନେ ଏ ଖରା ସତ୍ତ୍ୱେ ଚାଷ ସମୟରେ ଆସି ପହଞ୍ଚିଥିଲେ। ଇଏ ସଭାକୁ ସାଫଲ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି। ଆମର ଯେଉଁ ଡାକରା ଦିଆହେଇଥିଲା, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭାବରେ ଚାଲିଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଘର ପାଉନାହାନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର କୋଠା ଘର ଅଛି, ସେଇମାନଙ୍କୁ ଘର ମିଳୁଛି। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଇବା ପାଇଁ ହକଦାର ଲୋକ, ସେମାନେ ପାଉନାହାନ୍ତି। ଅଜା ଇଏ ବ୍ଲକରେ ଭତ୍ତା ପାଉନି, କିନ୍ତୁ ନାତି ଭତ୍ତା ପାଇଲେ। ଏବଂ ରେସନ କାର୍ଡ଼ ବାବଦରେ ଯେଉଁମାନେ ଧନୀ ଶ୍ରେଣୀର ଲୋକ, କୋଠାବାଡ଼ି ଅଛି, ସେମାନେ ପାଉଛନ୍ତି। ଯେଉଁମାନେ ଗରିବ ନିଃସ୍ୱ ଲୋକ, ସେମାନଙ୍କର ଆଜି ମଧ୍ୟ ରେସନ କାର୍ଡ଼ ନାହିଁ, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଏବଂ ନରେଗା ଯୋଜନାରେ କୋଟି କୋଟି ଟଙ୍କା ଇଏ ବ୍ଲକରେ ମଧ୍ୟ ହରଲୁଟ ହେଇଥିଲେ ମଧ୍ୟ, ପ୍ରତିବାଦ କଲେ ମଧ୍ୟ ସେ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। କହିବି ବିଜୟ, କଂଗ୍ରେସ କର୍ମୀମାନେ କୁହନ୍ତି ଯେ କେନ୍ଦ୍ର ତୈଳ ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ଆମେ ପ୍ରତିବାଦ କରୁଥିବାରୁ ଭାଜପା ସରକାର ଆମ ଲୋକମାନଙ୍କୁ ମୁହଁ ଏଡ଼ାଇବା ପାଇଁ ଆସନ୍ତାକାଲି ଯୋଜନା ରଖିଛନ୍ତି। ନାଇଁ, ସେ ବାବଦରେ ମୁଁ କହିବା ପାଇଁ ଚାହେଁନି। ସିଏ କ'ଣ କଲା ବୋଲି ତା ବୋଲି କଲେ। ଗୋଟେ ନିଷ୍ପତ୍ତି କ୍ରମେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ଏବଂ ଦଳର ନିଷ୍ପତ୍ତି କ୍ରମେ ଆଜି ଘେରାଉ କରାହେଇଛି। ତେଣୁ କଂଗ୍ରେସ ଅବସ୍ଥା ସିଏ ତ ନିଜେ ଦେଖୁଛନ୍ତି, ମାନେ ଗୋଦଡ଼ିଲ ନିଜ ଗୋଡ଼କୁ ଅନା। ତେଣୁ ଅନ୍ୟକୁ ସେ ଦୋଷାରୋପ କରିବାଟା ଉଚିତ ନୁହଁ। ତେଣୁ ସିଏ ତ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ କାର୍ଯ୍ୟକ୍ରମ କରୁଛୁ। ଆପଣଙ୍କର ଆଜି ବ୍ଲକ ସମୟ ପ୍ରତିବାଦ ଆମର, ତାପରେ 9 ତାରିଖ। ଆଜ୍ଞା। ଆ ପରବର୍ତ୍ତୀ ଯୋଜନା କ'ଣ ଅଛି? ତା ପରବର୍ତ୍ତୀ ଯୋଜନା କାଲି ମାର୍ଶାଘାଇ ବ୍ଲକ ଘେରାଉ କରାଯିବ ଏବଂ ଯେଉଁ କ୍ଷେତ୍ରରେ ଦୁର୍ନୀତି ହେଉଛି ବୋଲି ଆମେ କିଛି ଖବର ପାଇବୁ, ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବା ପାଇଁ ଆଉ ବହୁ ସଂଖ୍ୟାରେ ମଧ୍ୟ ଆମେ ଏଠି ଉପସ୍ଥିତ ହେବୁ। ଯଦି କୋଭିଡ଼ ନିୟମ ନଥାନ୍ତା, ତାହେଲେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଆଜି ଉପସ୍ଥିତ ହେଇଥାନ୍ତେ, ପ୍ରତିବାଦ ସଭାରେ ଯୋଗଦାନ କରିଥାନ୍ତେ। ମୁଖ୍ୟତଃ ଆପଣଙ୍କର ଯୋଉ କେନ୍ଦ୍ରୀୟ ଯୋଜନା ହଡ଼ପର ପ୍ରତିବାଦ ଜାରି ରହିବ ଆଗାମୀ। ନିଶ୍ଚିତ ଭାବରେ ଅତୀତରେ ଆମେ କରିଆସିଛୁ, ଆଜି କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିବାଦ କରିବୁ। ଆମର ଘର ପକ୍କା ଘର କରିଦେବେ।